ନମସ୍କାର ବନ୍ଧୁମାନେ। ବନ୍ଧୁମାନେ, 6 ଦିନରେ ଦୁଇଥର ମଙ୍ଗଳ ବଦଳାଇବେ ଗତି, ତିନି ରାଶି ହେବେ ମାଲାମାଲ। ମଙ୍ଗଳ କରିବେ କୃପା, ବର୍ଷିବ ଟଙ୍କା। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳକୁ ଶକ୍ତି, ସାହସ, ବୀରତ୍ୱ ଏବଂ ଭୂମିର କାରକ ଗ୍ରହ କୁହାଯାଏ। ଗ୍ରହମାନଙ୍କର ସେନାପତି ମଙ୍ଗଳ 6 ଦିନରେ ଦୁଇଥର ନିଜର ସ୍ଥିତି ପରିବର୍ତ୍ତନ କରିବାକୁ ଯାଉଛନ୍ତି, କିନ୍ତୁ କ୍ୟାଲେଣ୍ଡର ଅନୁସାରେ ଏହା ଅକ୍ଟୋବର 27 ତାରିଖରେ ନିଜ ରାଶି ବିଛାରେ ପ୍ରବେଶ କରିବେ। ଏହାପରେ ନଭେମ୍ବର 1 ତାରିଖ ମଙ୍ଗଳ ମଧ୍ୟ ନକ୍ଷତ୍ରର ପରିବର୍ତ୍ତନ କରିବେ। ଏହି ଦିନ ଅନୁରାଧା ନକ୍ଷତ୍ରରେ ପ୍ରବେଶ କରିବେ ମଙ୍ଗଳ ଏବଂ 18 ନଭେମ୍ବର ପର୍ଯ୍ୟନ୍ତ ରହିବେ। ଜ୍ୟୋତିଷମାନେ କହିଛନ୍ତି ଯେ ମଙ୍ଗଳଙ୍କର ଏହି ଗୋଚର ଏବଂ ନକ୍ଷତ୍ର ପରିବର୍ତ୍ତନରେ ତିନୋଟି ରାଶି ପାଇଁ ଅତ୍ୟନ୍ତ ଶୁଭଙ୍କର ହେବ। ତାହେଲେ ଆସନ୍ତୁ ଜାଣିବା କେଉଁ କେଉଁ ରାଶି ଉପରେ ବର୍ଷିବ ମଙ୍ଗଳଙ୍କର କୃପା, କେଉଁମାନେ ହେବେ ଲାଭବାନ ଏବଂ କ'ଣ ସବୁ ସେମାନଙ୍କୁ ଫଳ ପ୍ରାପ୍ତି ହେବ। ଯଦି ଆପଣମାନେ ଚ୍ୟାନେଲକୁ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ ଏମିତି ଆଷ୍ଟ୍ରୋଲୋଜି ରିଲେଟେଡ୍ ଭିଡ଼ିଓସ୍ ପାଇଁ। ଠିକ୍ ଅଛି, ଯେଉଁ ତିନି ରାଶି ଯେଉଁ ଲାଭବାନ ହେବେ, ସେ ତିନି ରାଶିଙ୍କ ମଧ୍ୟରୁ ପ୍ରଥମ ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ପାଇଁ ଏହି ସମୟ ଭଲ ରହିବ। କ୍ୟାରିୟରରେ ଉନ୍ନତି ହେବାର ସମ୍ଭାବନା ଅଛି। ଯଦି ଆପଣ ଚାକିରି କରୁଛନ୍ତି, ତେବେ ଆପଣଙ୍କୁ ନୂତନ ଦାୟିତ୍ୱ କିମ୍ବା ପଦୋନ୍ନତି ମିଳିପାରେ। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହା ଅତ୍ୟନ୍ତ ଲାଭଦାୟକର ସମୟ ହେବ, ଅତ୍ୟନ୍ତ ଶୁଭ ଫଳ ମିଳିବ। ନୂତନ ସୁଯୋଗ ଆସିପାରେ ଆପଣଙ୍କୁ। ଆପଣଙ୍କ କଠିନ ପରିଶ୍ରମକୁ ଉପଯୁକ୍ତ ଏବଂ ସଠିକ୍ ଭାବରେ ପୁରସ୍କୃତ କରାଯିବ। ପରିବାରରେ ମଧ୍ୟ ଖୁସିର ସମ୍ଭାର ବିରାଜମାନ କରିବ। ପରିବାର ବିଷୟରେ ସହିତ ଜଡ଼ିତ ଖୁସି ଘଟଣା ମଧ୍ୟ ଆପଣଙ୍କ ଜୀବନରେ ଘଟିପାରେ ବା ଆସିପାରେ। ଠିକ୍ ଅଛି, ପରବର୍ତ୍ତୀ ରାଶିଟି ହେଉଛି ଆପଣଙ୍କର ସିଂହ ରାଶି। ସିଂହ ରାଶି ପାଇଁ ଏହି ସମୟ ଆମର ଉତ୍ସାହଜନକ ହେବ। ଏହି ରାଶିର ବ୍ୟକ୍ତିବିଶେଷଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ହେବ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବ, ପଦୋନ୍ନତିର ଆଶା ରହିଛି। ଆୟର ନୂତନ ଉତ୍ସ ପାଇ ପାରନ୍ତି ଆପଣ। ଆପଣଙ୍କର ପୂର୍ବ ପ୍ରୟାସ ଫଳ ଦେବା ଆରମ୍ଭ କରିବ। ଭାଗ୍ୟ ଆପଣଙ୍କ ପ୍ରତି ସାପେକ୍ଷ ହେବ। ଅଟକି ରହିଥିବା କାର୍ଯ୍ୟ ଗୁଡ଼ିକ ଧୀରେ ଧୀରେ ସମାପ୍ତ କରିବାକୁ ଆପଣଙ୍କୁ ଅନୁମତି ମିଳିବ। ଆପଣଙ୍କର ସାମାଜିକରେ ଥିବା, ସମାଜରେ ଥିବା ଯେଉଁ ପ୍ରତିଛବି ଆପଣଙ୍କର, ସେଇଟା ଉନ୍ନତ ମାନର ହେବ। ଶେଷ ରାଶିଟି ହେଉଛି ଆପଣଙ୍କର ମକର ରାଶି। ଏହି ରାଶି ନା ଏହି ଗ୍ରହ ମକର ରାଶି ପାଇଁ ସକାରାତ୍ମକ ପରିବର୍ତ୍ତନ ଆଣୁଛି। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ପୂର୍ବରୁ କୌଣସି ସ୍ଥାନରେ ଅଟକି ରହିଥିବା ଯେକୌଣସି ଟଙ୍କା ଫେରି ପାଇବାର ସମ୍ଭାବନା ଅଛି। ନୂତନ କ୍ୟାରିୟରରେ ସୁଯୋଗ ଆସିପାରେ ଏବଂ ପଦୋନ୍ନତିର ପ୍ରବଳ ସମ୍ଭାବନା ଅଛି। ଘରେ ଖୁସିର ପରିବେଶ ରହିବ ଏବଂ ଆପଣଙ୍କୁ କିଛି ଭଲ ଖବର ମିଳିପାରେ। ଗତି ପରିବର୍ତ୍ତନ ପରେ ଯଦି ଆପଣ ବା ଆପଣଙ୍କୁ ପ୍ରତିକୂଳ ପ୍ରଭାବ ଅନୁଭବ କରିବାକୁ ଯାଉଛନ୍ତି ବା ଅନୁଭବ କରନ୍ତି, ତେବେ ମଙ୍ଗଳବାର ଦିନ ଉପବାସ ରଖନ୍ତୁ। ନିୟମିତ ଭାବେ ଭଗବାନ ହନୁମାନଙ୍କର ପୂଜା କରନ୍ତୁ। ମଙ୍ଗଳ ଗ୍ରହଙ୍କର ବୀଜ ମନ୍ତ୍ର ଓମ୍ କ୍ରମ୍ କ୍ରିମ୍ କ୍ରିମ୍ ସଂ ହୁଁ ଭୂମୟ ନମଃ ଜପ କରିବା ଲାଭଦାୟକ ହେବ। ପ୍ରତି ମଙ୍ଗଳବାର ଲାଲ ବସ୍ତ୍ର ପିନ୍ଧନ୍ତୁ ଏବଂ ମସୁର ଗୁଡ଼ କିମ୍ବା ତମ୍ବାରେ ତିଆରି ଜିନିଷ ଆପଣ ଦାନ କରନ୍ତୁ। ଦେଖିବେ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଯେଉଁ ଯେଉଁ ରାଶି ବା ଯେଉଁ କିଛି ଅସୁବିଧା ଥିବ, କିଛି ପ୍ରୋବ୍ଲେମ ଥିବ, ତାହା ଆପଣଙ୍କର ସଲ୍ଭ ହେଇଯିବ। ଭଗବାନଙ୍କର ଆପଣଙ୍କୁ ପ୍ରତି କୃପା ରହିବ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ଲେଖି ପୋଷ୍ଟ କରିବେ। ଧନ୍ୟବାଦ, ଜୟ